ଖଣି ଖାଦାନ ଭରା କେଉଁଝର ଜିଲ୍ଲା ଜନଜୀବନର ବିକାଶ ପାଇଁ ଅଭିନବ ପ୍ରୟାସ। ହରିଚନ୍ଦନପୁର ବ୍ଲକର ଟାଙ୍ଗିରିଆପାଳ ଗାଁରେ 100 ଜଣ ହିତାଧିକାରୀଙ୍କ ରାଜସ୍ୱ ଜଙ୍ଗଲ ଜମିରେ ଆରମ୍ଭ ହୋଇଛି 100 ହେକ୍ଟରର ହୋଷ୍ଟ ଟ୍ରି ପ୍ଲାଣ୍ଟେସନ। ଏହାସହ 2020-21 ସୁଦ୍ଧା 300 ହେକ୍ଟର ଜମିରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ଟସର ନିର୍ଦ୍ଦେଶାଳୟ ଓ ସୃଷ୍ଟି ସଂସ୍ଥାର ମିଳିତ ସହଯୋଗରେ ଟାଙ୍ଗିରିଆପାଳ ଗ୍ରାମ ପଞ୍ଚାୟତରେ 100 ଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଛି ଚାରୋଟି ଟସର ବିକାଶ ସମିତି। ଆଗରୁ ଖାଲି ଆମେ ବର୍ଷା ଦିନ ଚାଷ କରୁଥିଲୁ ଯେ ବର୍ଷା ଦିନ ଚାଷ କରିକି ଆମ ଗୁଜୁରାଣ ମେଣ୍ଟୁନଥିଲା। ଆମେ ପାଣିର ଅସୁବିଧା ହେତୁ ଆମେ ସେମିତି ଚାଷ ବି କରିପାରୁନଥିଲୁ। ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନଥିଲୁ। ମେଡ଼ିକାଲ ବି ଆମର ସେମିତି ପଇସା ଅଭାବରୁ ଆମେ ତାଙ୍କୁ ମେଡ଼ିକାଲ ବି ନେଇପାରୁନଥିଲୁ। ଆମ ଜିଲ୍ଲା କେଉଁଝରରେ ଟୋଟାଲ 600 ହେକ୍ଟର ପ୍ଲାଣ୍ଟେସନ୍ ହୋଇଅଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ବାଉଁଶପାଳ ଏବଂ ହରିଚନ୍ଦନପୁର ବ୍ଲକରେ 13ଟି ଗ୍ରାମ ପଞ୍ଚାୟତରେ 600 ହେକ୍ଟର ପ୍ଲାଣ୍ଟେସନ୍ ହୋଇଅଛି। ଏଥିଦ୍ୱାରା 600 ଜଣ ଫାର୍ମରଙ୍କ ଲାଇଭଲିହୁଡ଼ ଗ୍ରୋଥ୍ ହୋଇପାରିବ। ଜନବସତିର ସ୍ୱପ୍ନିଳ ରୂପାନ୍ତରଣ ଟସର କ୍ଲଷ୍ଟରର ଗଠନ। ଏହି ପ୍ରକ୍ରିୟାରେ ଟାଙ୍ଗିରିଆପାଳ ଟସର କ୍ଲଷ୍ଟରରେ ଅସନ ଓ ଅର୍ଜୁନ ଗଛର ବନୀକରଣ କାର୍ଯ୍ୟକ୍ରମ କରାଯାଇଛି। ଦାରିଦ୍ର୍ୟ ଦୂରୀକରଣ ତଥା ସାଧାରଣ ଲୋକଙ୍କର ଜୀବନ ଜିଇଁବାର ଢାଞ୍ଚା ପରିବର୍ତ୍ତନ କରିଛି ଏହି ପ୍ରକଳ୍ପ। ଆମର ଏଇଠି ଗୋଟେ ଗୋଟେ ହେକ୍ଟର ପାଇଁ ଜଣେ ଜଣେ ହିତାଧିକାରୀ ଅଛନ୍ତି। ଯେଉଁମାନେ କି ନିଜେ ଆତ୍ମନିର୍ଭର ହେଇପାରିବେ ବୋଲି କନଫିଡେନ୍ସ ଆସିଯାଇଛି। କାହିଁକିନା କେବଳ ଆତ୍ମନିର୍ଭର ଅର୍ଜୁନ ଅସନ ଗଛରୁ ଟସର କରିକି ନୁହେଁ, ତା ଭିତରେ ଇଣ୍ଟରକ୍ରପିଂ କରିକିରି, ଅନ୍ତଚାଷ କରିକି ବି ନିଜର ଇନକମ୍ ବଢ଼େଇ ପାରୁଛନ୍ତି। ଏଇ ଯେଉଁ ଟସର ଆଉ ଅର୍ଜୁନ ପ୍ଲାଣ୍ଟେସନ୍, ଖାଲି ଆଗରୁ ଯେଉଁ ଭାବୁଥିଲେ ଯେ ଟସର ଚାଷ କରିକିରି କେବଳ ଇନକମ୍ କରିବେ, ତା ଛଡ଼ା ବି ଆଡ଼ିସନାଲ୍ ଇନକମ୍ ହେଉଛି ଏବଂ ସେମାନେ ନିଜର ଏରିଆରୁ ବର୍ଷ ସାରା ରୋଜଗାର ପାଉଛନ୍ତି ଏବଂ ଏନଗେଜମେଣ୍ଟ ପାଉଛନ୍ତି। ନିଜ ହାତ ପରିଶ୍ରମରେ ରୋଜଗାର କରି ଚଳିପାରୁଛନ୍ତି। ମହାମାରୀ କରୋନା ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଲୋକମାନଙ୍କୁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମାଧ୍ୟମରେ ଆତ୍ମନିର୍ଭରଶୀଳ ତଥା ରୋଜଗାରକ୍ଷମ ହେବାର ବାଟ ଦେଖାଇଛି। ଏହା ମାଧ୍ୟମରେ ଟସର ବିକାଶ ସମିତିର ସଦସ୍ୟମାନଙ୍କୁ ମନରେଗା ଦ୍ୱାରା 100 ଦିନର କାମ ମିଳିବା ସହ ସେମାନଙ୍କୁ ଟସର ନିର୍ଦ୍ଦେଶାଳୟ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ମିଳିଥିବା ଗଛର ଯତ୍ନ ନିମନ୍ତେ ଜୈବିକ ଖତ, ଜୈବିକ କୀଟନାଶକ, ସୋଲାର ବୋରୱେଲ, ତାରବାଡ଼, କୋଦା, ଗଇଁତି, କଟର, ପାୱାର ସ୍ପ୍ରେୟର ତଥା ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇଛି। ତ ଏଇ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ରହୁଛି ଯେ ସଏଲ୍ ଟୁ ସିଲ୍କ, ମାନେ ଆଗାମୀ ଦିନରେ ଲୋକମାନେ କିପରି ତାଙ୍କର ଏଇ ଟସର ଚାଷ ମାଧ୍ୟମରେ ତାଙ୍କର ଲାଇଭଲିହୁଡ଼ ଗ୍ରୋଥ୍ କରିପାରିବେ କିମ୍ବା ଏଇ ଟସର ଚାଷ ମାଧ୍ୟମରେ ତାଙ୍କର ରୋଜଗାର ହେଇପାରିବ। ସୋଲାର ବୋରୱେଲ କରାହେଇଛି ଏବଂ ସେଥିରେ ଆମକୁ ପାଇପ୍ ଦିଆହେଇଛି। ଗଛ ଲଗା ହେଲା ଭିତରେ ଆମକୁ ଭର୍ମି କମ୍ପୋଷ୍ଟ ଦିଆଗଲା, ଅନ୍ନପୂର୍ଣ୍ଣା ସାର ଦିଆଗଲା, ନିମ ପିଡ଼ିଆ ଦିଆହେଲା, ବାଉଣ୍ଡ୍ରି କରାହେଇଛି ତାର। ଏଇସବୁ ଜିନିଷକୁ ନେଇ ଆମେ ଭଲ ପ୍ଲାଣ୍ଟେସନ କରିପାରିଛୁ ଏବଂ ଆଗକୁ ଲକ୍ଷ୍ୟ ରଖିଛୁ ଭଲ ଟସର ଚାଷ କରିପାରିବୁ। 4 ବର୍ଷର ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଜମି ସଫା, ଖତ ପ୍ରସ୍ତୁତ, ବୃକ୍ଷରୋପଣ ତଥା ନର୍ସରୀ ପ୍ରସ୍ତୁତରେ ନିୟୋଜିତ କରିବାକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। 2019-20ରେ ଡିଏମ୍ଏଫ୍ ଏବଂ ସୃଷ୍ଟି ସଂସ୍ଥା ଆମ ଗ୍ରାମକୁ ଆସିଲେ। ତାଙ୍କ ସହାୟତାରେ ଆମର 100 ହେକ୍ଟର ଜମିରେ ଅସନ ଏବଂ ଅର୍ଜୁନ ଗଛ ଲଗାଗଲା। ଏନ୍ଆର୍ଜିଏସ୍ ମାଧ୍ୟମରେ ଆମର ଚାରିପଟେ ବାଡ଼ ଘେରା ହେଲା, ଗାତ ଖୋଳା ହେଲା, ଗଛ ଲଗା ହେଲା, ସାର ଖତ ଦିଆ ହେଲା ଆଉ ଗଛ ବଡ଼ ହେଲା। ବର୍ତ୍ତମାନ ଆମକୁ 100 ଦିନର କାମ ମିଳିଯାଉଛି ବର୍ଷକୁ। ତା ଫଳରେ ଆମର ଗୁଜୁରାଣ ମେଣ୍ଟି ଯାଉଛି। ଟାଙ୍ଗରିଆପାଳରେ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟ ହୋଇଛି ଏବଂ ଏହାର ଫଣ୍ଡିଂ ଏଜେନ୍ସି ହେଉଛି ଡିଏମ୍ଏଫ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି ହେଉଛି ସୃଷ୍ଟି ଏନ୍ଜିଓ। 2019-20ରେ ଆମର ପ୍ଲାଣ୍ଟେସନ୍ ହୋଇଥିଲା। ଏହା 100 ହେକ୍ଟର ଏରିଆରେ ହୋଇଥିଲା। ଏହାକୁ କାର୍ଯ୍ୟକାରୀ କରିଛନ୍ତି ଚାରୋଟି ଟିଭିଏସ୍ର ମେମ୍ବରମାନେ ଏବଂ ଆମର ଆଗକୁ ଲକ୍ଷ୍ୟ ରହିଛି ଯେ ଏହି ମେମ୍ବରମାନେ ଆମର ଟାଙ୍ଗରିଆପାଳ ଟିଆର୍ସିଏସ୍ର ସଭ୍ୟ ହେବେ ଏବଂ ଟସର ଚାଷ କରିକି ଉପକୃତ ହେବେ। ଏହି ଟସର ବିକାଶ ସମିତି ସହାୟତାରେ ଲୋକମାନେ ନିଜ ଜୀବନ ଜୀବିକାକୁ ସଂଗଠିତ କରିବା ସହ ଲାଭାର୍ଥୀ ହୋଇ ଅନେକ ସୁଫଳ ବି ପାଇପାରୁଛନ୍ତି। ଟସର ଚାଷର ନିଶା ବିକାଶ କହୁଛି କଥା।